ବନ୍ଧୁଗଣ, ଟି ଟ୍ୱେଣ୍ଟି ବିଶ୍ୱକପ୍ 2022ରେ ଜଣେ ଭାରତୀୟ ଖେଳାଳି କେବଳ ଭାରତ ନୁହେଁ, ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବନ୍ଧୁଗଣ, ଏହି ଖେଳାଳି ଜଣକ ଆଉ କେହି ନୁହନ୍ତି, ଏ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଏହି ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ପ୍ରତ୍ୟେକ ମ୍ୟାଚ୍ରେ ସୂର୍ଯ୍ୟକୁମାର ନିଜେ ଜବରଦସ୍ତ ଖେଳ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ଜିତେଇବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ସୂର୍ଯ୍ୟକୁମାର ଲଗାତାର ଛକା ଚୌକା ସହାୟତାରେ ରନ୍ ବର୍ଷା କରୁଥିଲେ। ଆଇସିସି ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ସେ ଏବେ ପ୍ରଥମ ରାଙ୍କ ହାସଲ କରିଛନ୍ତି ଆଉ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ ହୋଇଛନ୍ତି। ସାରା ଭାରତରେ ସୂର୍ଯ୍ୟଙ୍କୁ ନେଇ ପ୍ରଶଂସା ଚାଲିଛି। ଯେତେବେଳେ ସୂର୍ଯ୍ୟକୁମାର ମଇଦାନ ଉପରକୁ ଆସୁଛନ୍ତି, ସେତେବେଳେ ସମସ୍ତ ଭାରତୀୟଙ୍କ ଆଶା ଭରସା ସୂର୍ଯ୍ୟକୁମାରଙ୍କ ଉପରେ ରହିଥାଏ ଆଉ ସୂର୍ଯ୍ୟକୁମାର ବି ସମସ୍ତଙ୍କ ଆଶା ଭରସା ବଞ୍ଚାଇ ରଖିଥାନ୍ତି। ହେଲେ ଗତ କିଛି ଦିନ ହେବ ସୂର୍ଯ୍ୟ କିଛି ଅଲଗା କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଖବର ବିଷୟରେ। ଟି ଟ୍ୱେଣ୍ଟି ବିଶ୍ୱକପ୍ ଚାଲିଥିବା ସମୟରେ ମହିଳା କ୍ରିକେଟର ସ୍ମୃତି ମନ୍ଦନା ଏକ ସାକ୍ଷାତକାର ଦେଇଥିଲେ। ସେହି ସାକ୍ଷାତକାରରେ ସ୍ମୃତି ମନ୍ଦନା କହିଛନ୍ତି, ସୂର୍ଯ୍ୟକୁମାର ମୋତେ ବହୁତ ଭଲ ଲାଗନ୍ତି। ସୂର୍ଯ୍ୟ ଏବେ ବହୁତ ଭଲ ଫର୍ମରେ ଅଛନ୍ତି ଆଉ ତାଙ୍କ ଖେଳ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ସୂର୍ଯ୍ୟ ହେଉଛନ୍ତି ଏକମାତ୍ର ଖେଳାଳି ଯିଏ ମୋତେ ବହୁତ ଭଲ ଲାଗନ୍ତି। ତାଙ୍କ ସହ ଥରେ ବ୍ୟାଟିଂ କରିବା ମୋର ଏକମାତ୍ର ସ୍ୱପ୍ନ ଅଟେ। ଯଦି ମୋର ଏହି ସ୍ୱପ୍ନ ପୂରଣ ହୋଇଯିବ, ତାହେଲେ ମୁଁ ଜୀବନ ସାରା ସୂର୍ଯ୍ୟାଙ୍କୁ ଭୁଲି ପାରିବି ନାହିଁ। ଏହା କହିଛନ୍ତି ସ୍ମୃତି ମନ୍ଦନା।